ଗୋଟେ କୃଷକର ଦୁଃଖଭରା କାହାଣୀ। ଜଣେ କୃଷକ ଘରେ 5 ବର୍ଷର ଝିଅ ରହୁଥିଲା। ତାକୁ ତା ବାପା ମା ବହୁତ ଭଲ ପାଆନ୍ତି। ତା ବାପା ମା ଭାବୁଥିଲେ, ଆମ ଝିଅ ପାଠ ପଢ଼ି ଦେଶ ପାଇଁ ଏମିତି କିଛି କାମ କରୁ ଯାହାକୁ ଦେଖି ଆମେ ତା ଉପରେ ଗର୍ବ କରୁ। କିନ୍ତୁ ଏ କାମ ଅସମ୍ଭବ ଲାଗୁଥିଲା। ତଥାପି ସେମାନେ ସାହସ କରି ତାଙ୍କ ଝିଅର ଆଡ଼ମିସନ୍ ଗୋଟେ ପ୍ରାଇଭେଟ୍ ସ୍କୁଲରେ କଲେ। ଏବେ ତାଙ୍କ ଝିଅ ପରୀ ସ୍କୁଲ ଗଲା, ଘରେ ବାପା ମାଆଙ୍କୁ ମଧ୍ୟ ସାହାଯ୍ୟ କଲା। ଏମିତିରେ 6 ମାସ ବିତିଗଲା। ଗୋଟେ ଦିନ ପରୀ ସ୍କୁଲରୁ ଆସିଲା ଆଉ ତା ମୁହଁ ପୁରା ଶୁଖି ଯାଇଥିଲା ଆଉ ସେ ପୁରା ଦୁଃଖୀ ଥିଲା। ପରୀକୁ ଦେଖି ବାପା ମା ବହୁତ ଚିନ୍ତିତ ହୋଇଗଲେ। ବାପା ପଚାରିଲେ, ପରୀ, କ'ଣ ହେଇଛି? ତୋ ମୁହଁ ଶୁଖିଯାଇଛି? ପରୀ କାନ୍ଦିକି କହିଲା, ଆଜି ସ୍କୁଲରେ ମୋତେ କ୍ଲାସରୁ ବାହାର କରିଦେଲେ। ମା ପଚାରିଲେ, କାହିଁକି? ପରୀ କହିଲା, 6 ମାସ ହେଲାଣି ମୋ ସ୍କୁଲ ଫିସ୍ ଦିଆହେଇନି। ପ୍ରିନ୍ସିପାଲ ଅଫିସକୁ ଡାକି ମୋତେ ଗାଳି ଦେଲେ ଆଉ କହିଲେ କାଲି ଯଦି ଫିସ୍ ନ ଦିଅ ତୁମ ନାଁ କାଟି ଦିଆଯିବ। ଏକଥା ଶୁଣି ବାପା ମା ବହୁତ ଦୁଃଖୀ ହୋଇଗଲେ। ବାପା କହିଲେ, କିଛି କଥା ନାହିଁ, ଏ ବର୍ଷ ଫସଲ ଭଲ ହୋଇଛି, ଏଥର ନିଶ୍ଚିତ ଫିସ୍ ଜମା କରିଦେବି, ତୁ ମନ ଦେଇ ପାଠ ପଢ଼। ପରୀ ଏକଥା ଶୁଣି ଖୁସି ହୋଇଗଲା। ତାପରେ ସମସ୍ତେ ହସି ହସି ଖାଇବାକୁ ଗଲେ ଆଉ ଖାଇ ପିଇ ଆରାମରେ ଶୋଇଲେ। ଠିକ୍ ସେଇ ରାତିରେ ଜୋରରେ ବର୍ଷା ପବନ ହେଲା। ପରୀର ବାପା ଭାବିଲେ, ପୂର୍ବ ବର୍ଷ ଏମିତି ଫସଲ ବରବାଦ ହୋଇଥିଲା, ଏଇ ବର୍ଷ ବି ସେମିତି କିଛି ନ ହେଉ। ପବନ ବର୍ଷା ଜୋର ହେବା କାରଣରୁ ବାପା ବିଲକୁ ଯାଇପାରିଲେ ନାହିଁ। ଯେମିତି ସକାଳ ହେଲା, ସେ ସାଙ୍ଗେ ସାଙ୍ଗେ ବିଲକୁ ଗଲେ। ଫସଲ ପାଖରେ ପହଞ୍ଚିଲା ବେଳକୁ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ବାପା ଫସଲକୁ ଦେଖି ବହୁତ କାନ୍ଦିଲେ। ଭାବିଲେ, ଏଥର ବି ମୁଁ ମୋ ସ୍ତ୍ରୀକୁ ଖଣ୍ଡେ ଶାଢ଼ୀ ଦେଇପାରିବିନି, ମୋ ଝିଅର ସ୍କୁଲ ପଇସା ଜମା କରିପାରିବିନି। ଘରକୁ ଆସି ଝିଅ ଓ ସ୍ତ୍ରୀକୁ ସବୁ କଥା କହିଲେ। ବାପା ଝିଅକୁ କହିଲେ, ତୁ ବ୍ୟସ୍ତ ହଅନି, ଆମେ କାଲି ତୋ ସାଥିରେ ସ୍କୁଲ ଯିବୁ, ପ୍ରିନ୍ସିପାଲଙ୍କ ସହ କଥା ହେବୁ। ତା ପରଦିନ ସକାଳେ ପରୀ ଆଉ ତା ବାପା ମା ସ୍କୁଲକୁ ଗଲେ। ପ୍ରିନ୍ସିପାଲଙ୍କୁ ଯାଇ ଭେଟ କଲେ। ବାପା କହିଲେ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ସବୁ ପଇସା ଜମା କରିଦେବି। ପ୍ରିନ୍ସିପାଲ ଏକଥା ଶୁଣି ରାଗିଗଲେ ଆଉ କହିଲେ, 6 ମାସ ହେଲା ଶୁଣୁଛୁ ଆଜି ଦେବୁ କାଲି ଦେବୁ, ଆଉ ତୁମକୁ ଗୋଟେ ଦିନ ବି ସମୟ ଦିଆଯିବନି। ବାପା ମା ବହୁତ ନେହୁରା ହେଲେ, କାନ୍ଦିଲେ, କିନ୍ତୁ ପ୍ରିନ୍ସିପାଲ ପରୀର ନାଁ କାଟିଦେଲେ। ଦୁଃଖରେ ସେମାନେ ଘରକୁ ଫେରିଲେ। ପରୀର ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲା। ଆଜିକାଲି ପଇସାର ମୂଲ୍ୟ ଲୋକଙ୍କ ପାଖରେ ଏତେ ବଡ଼ ଯେ ସେମାନେ ମାନବିକତା କ'ଣ ଭୁଲିଗଲେଣି।